ବନ୍ଦେ ଉତ୍କଳ ଜନନୀ। ଭାରତବର୍ଷରେ ବର୍ତ୍ତମାନ 40ଟି ଦେଶର ରାଷ୍ଟ୍ର ପ୍ରମୁଖ ଆସି ପହଞ୍ଚନ୍ତି। ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଭାରତବର୍ଷର ରାଷ୍ଟ୍ରପତି ହିସାବରେ। ସ୍ପଷ୍ଟ ଭାବେ ସେଥିରେ ଅଛି ଯେ ପ୍ରେସିଡେଣ୍ଟ ଅଫ୍ ଭାରତ, ଏକୁ ନେଇ ବର୍ତ୍ତମାନ ଦେଶରେ ଚର୍ଚ୍ଚା, ପୁନଃଚର୍ଚ୍ଚା ଚାଲିଛି। କିନ୍ତୁ କାହିଁକି ଇଣ୍ଡିଆ ଏବଂ ଭାରତ ଏ ଦୁଇଟା ଯାକ ଅଲଗା ନୁହେଁ ବୋଲି ସମ୍ବିଧାନରେ ମଧ୍ୟ ବିଧି ବ୍ୟବସ୍ଥା ଅଛି, କିନ୍ତୁ କାହିଁକି ବିରୋଧ କରୁଛନ୍ତି, ସେହି ପ୍ରେକ୍ଷାପଟରେ ଆଜି ଆମେ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ, ଗବେଷକ ଯାହା ଯାହା ଲଗାଇ ପାରିବେ। ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, ଆମେ ତାକୁ ସ୍ୱାଗତ କରୁଛେ। ତାଙ୍କଠୁ ଆମେ ଜାଣିବା ବା ଭାରତ ଇଣ୍ଡିଆ ଯଦି ଅଲଗା ନୁହେଁ ତେବେ ବିରୋଧ କାହିଁକି? ଏ ହେଉଛି ବର୍ତ୍ତମାନ ଭାରତର ଚର୍ଚ୍ଚାର ବିଷୟ, ସେଣ୍ଟ୍ରାଲ ଡିସ୍କସନ୍ ପଏଣ୍ଟ। ଏ ଅବଧି ଭିତରେ ବର୍ତ୍ତମାନ G20ର ସମ୍ମିଳନ ଚାଲିଛି ଦିଲ୍ଲୀରେ, 40ଟା ରାଷ୍ଟ୍ର ରାଷ୍ଟ୍ରମୁଖ୍ୟ ଆସୁଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତ ଗଣରାଜ୍ୟର ରାଷ୍ଟ୍ରମୁଖ୍ୟମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଯେଉଁ ନିମନ୍ତ୍ରଣ ପତ୍ର ଦେଇଛନ୍ତି ତା ଦେହରେ ଲେଖାଯାଇଛି ପ୍ରେସିଡେଣ୍ଟ ଅଫ୍ ଭାରତ। ଏଇଟା ଜଣାପଡ଼ିଲା ପରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କାହିଁ ନ ଲେଖା ହେଲା, ଏଥିପାଇଁ ରେକର୍ଡ଼ରେ ଯେଉଁ ଇଣ୍ଡିଆ ବୋଲି ଗୋଟେ ଗ୍ରୁପ୍ ହେଇଛି INDIA, ସେ INDIAର ଯେଉଁମାନେ ସଦସ୍ୟ ବିରୋଧୀ ଦଳ ସେମାନେ ଭାବିଲେ ଯେ ଆମକୁ ମଧ୍ୟ ସକ୍ସେସଫୁଲି କାଉଣ୍ଟର କରାଯାଉଛି, ଯେ ବା ଇଣ୍ଡିଆକୁ ପଛକୁ ଠେଲି ଭାରତ ନାଁକୁ ଆଗକୁ ଅଣାଯାଉଛି। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଭାରତର ସମ୍ବିଧାନର Article 1 ଯେଉଁଥିରେ ଲେଖା ହେଇଛି ଇଣ୍ଡିଆ ଦ୍ୟାଟ୍ ଇଜ୍ ଭାରତ, ଏ ଯେଉଁ ଶବ୍ଦ ୟାକୁ ସଂଯୋଜନା କରିଛନ୍ତି ଆମର ଯେଉଁମାନେ ଡ୍ରାଫ୍ଟିଂ କମିଟିରେ ଥିଲେ, କନଷ୍ଟିଚ୍ୟୁସନ୍ ବା ଯେଉଁ ସମିତି ଗଠା ଯାଇଥିଲା ଭାରତର ସମ୍ବିଧାନକୁ ଲେଖିବା ପାଇଁ, ଡ୍ରାଫ୍ଟ କରିବା ପାଇଁ। ସେଠି ବିତର୍କ ବି ଏହା ଉପରେ ହେଇଛି ଏବଂ ଇଣ୍ଡିଆ ଦ୍ୟାଟ୍ ଇଜ୍ ଭାରତ କରିଛନ୍ତି। ଇଏ କାହାକୁ ବୁଝିବାକୁ କହିଛନ୍ତି ନା ବ୍ରିଟିଶର୍ସମାନଙ୍କୁ, ୟୁରୋପିଆନମାନଙ୍କୁ? ଭାରତ କହିଲେ ତ ଭାରତବର୍ଷ ସବୁ ଲୋକ ଜାଣିଛନ୍ତି ଆମ ଦେଶର ନା। ଇଣ୍ଡିଆ ଦ୍ୟାଟ୍ ଇଜ୍ ଭାରତ, ଯେତେବେଳେ ଇଂରେଜମାନେ ପଳେଇ ଯାଇଛନ୍ତି ସେ ସମୟରେ ସମ୍ବିଧାନ ତିଆରି ହେଉଛି, ଇଣ୍ଡିଆ ଦ୍ୟାଟ୍ ଇଜ୍ ଭାରତ ତ ୟୁରୋପୀୟମାନେ ବିଦେଶରେ ଲୋକ ଜାଣିବେ, ଭାରତ ନାଁ ଜାଣିବେନି, ଇଣ୍ଡିଆ କହିଲେ ଜାଣିବେ। ଇଏ ଇଣ୍ଡିଆ ନାଁଟା କିଏ ଦେଲା? ଯଦି ଆ ବି ଉପରକୁ ଆମେ ଆସିବା ଯେ ଇଣ୍ଡିଆ ପ୍ରଥମେ ବ୍ୟବହାର କରିଛନ୍ତି ମେଘାସ୍ତେନିସ୍, ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ ଖ୍ରୀଷ୍ଟପୂର୍ବ 3ୟ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ 3ୟ ଶତାବ୍ଦୀରେ ସେ ବ୍ୟବହାର କରିଛନ୍ତି। ଇଣ୍ଡିକା ବୋଲି ଗୋଟେ ବହି ଲେଖିଛନ୍ତି ଭାରତ ଭ୍ରମଣ କାହାଣୀ, ଇଣ୍ଡିଆ ୱାର୍ଡ଼ ଆସେ। ଆଜ୍ଞା ଆଜ୍ଞା। ଏବଂ ଏ ଇଣ୍ଡିଆ ୱାର୍ଡ଼ଟି କେମିତି ବ୍ରିଟିଶ ଆଉ ଆମେରିକାମାନେ ବ୍ୟବହାର କରୁଥିଲେ, ଯେଉଁମାନେ ଚର୍ଚ୍ଚକୁ ଯାଉନଥିଲେ ସେଇ ତାଙ୍କୁ କହୁଥିଲେ ଇଣ୍ଡିଆନ୍ସ। ଆଜ୍ଞା। ବହୁତ ଆଗରୁ ଏଇଟା ମଧ୍ୟ ଲେଖା ଅଛି, ବହୁତ ଆର୍ଟିକଲ୍ ଏହା ଉପରେ ଅଛି। ଆମେରିକାନ୍ ଯେଉଁ ରେଡ୍ ଇଣ୍ଡିଆନ୍ ରହିଲେ ସେମାନେ ଅସଭ୍ୟ ବର୍ବର ଥିଲେ, ଯେମିତି ଆମେ କହିବା ମାସୁମଲାର, ମ୍ୟାକଡୋନାଲ୍ଡ, ଏମାନେ ସବୁ ଯେଉଁ ଲେଖିଛନ୍ତି ଭାରତ ଉପରେ, ଯିଏ ପ୍ରଥମେ ପ୍ରବର୍ତ୍ତନ କଲେ ଆମର ଶିକ୍ଷା ବ୍ୟବସ୍ଥା। ଆଜ୍ଞା। ସେ ବି ଲେଖିଛନ୍ତି ମାକ୍ଲେ। ଆଜ୍ଞା। ଏମାନଙ୍କର ଶିକ୍ଷା ବ୍ୟବସ୍ଥା ଏତେ ଉନ୍ନତ ଆମର ଥିଲା, ତାକୁ ଭାଙ୍ଗିବା ପାଇଁ ସେ ଆଗେ ଆରମ୍ଭ କଲେ ଗୋଟେ ନ୍ୟାରେଟିଭ୍, ଏମାନେ ସାପୁଆ କେଳାର ଦେଶ, ମୂର୍ଖ, ଅଜ୍ଞ, ଅସଭ୍ୟ, ବର୍ବର। ରେଡ୍ ଇଣ୍ଡିଆନ୍ କାହିଁ କଲେ? ଇଣ୍ଡିଆ ଲୋକଙ୍କ ଭଳିଆ ସେମାନେ ଦେଖାଯାଆନ୍ତିନି, ସେମାନଙ୍କର କୌଣସି କଲଚର, କୌଣସି ଚାଲିଚଳନ ଇଣ୍ଡିଆ ସହିତ ସମାନ ନୁହଁ, ରେଡ୍ ଇଣ୍ଡିଆନ୍ ୟୁଜ୍ କଲେ। ଆଚ୍ଛା, ଇଣ୍ଡିଆ ଶବ୍ଦ ଏଠି ଇଣ୍ଡିକାରେ ଆସିଲା, କେଉଁ ଦେଶ ପୃଥିବୀରେ ଅଛି ଏହାର 3ଟା ନାଁ? ଆମ ଦେଶର 3ଟା ନାଁ, ଇଣ୍ଡିଆ, ହିନ୍ଦୁସ୍ତାନ, ଭାରତ। ଭାରତଟା କେବେ ୟୁଜ୍ ହେଇଛି? ଆମେ ଯଦି ଗୀତାକୁ ଯିବା, ଶ୍ରୀମଦ୍ 6000 ବର୍ଷ ତଳେ ମହାଭାରତ ଯୁଦ୍ଧ ହେଇଥିଲା, ସେଠି ଲେଖିଛନ୍ତି ୟଦା ୟଦା ଧର୍ମସ୍ୟ ଗ୍ଲାନିର୍ ଭବତି ଭାରତ, ଏଠି ଭାରତ ଶବ୍ଦ ବ୍ୟବହାର ହେଇଛି। ବେଦରେ ବି ଭାରତ ଶବ୍ଦ ଅଛି, ରାମାୟଣରେ ବି ଭାଇନା ସେ କଥା ବି ସ୍ପଷ୍ଟ ଭାବେ ରହୁଛି, ଜମ୍ବୁ ଦ୍ୱୀପେ ଭାରତ, ଭରତ ଖଣ୍ଡେ ଭାରତ ଦେଶେ। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପୂର୍ବର କାଳିଦାସ ଇତ୍ୟାଦିଙ୍କ ରଚନା ଦେଖିବା, ମାଘରଙ୍କର, କାଳିଦାସଙ୍କର, ବାଣଭଟ୍ଟଙ୍କର ସବୁ ରଚନାରେ ଭାରତ ଶବ୍ଦ ବ୍ୟବହାର ହେଇଛି। ଏ ତ ପୁରୁଣା କଥା ହେଲା, ଆମ କିନ୍ତୁ ସମ୍ବିଧାନରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଭାରତ ଇଜ୍ ଇଣ୍ଡିଆ,
ଯଦି ସେ ହେଉଛି ତ ଇଣ୍ଡିଆକୁ ବ୍ୟବହାର କରି ଯଦି ଭାରତର ଯଦି ଆମର ପୁରୁଣା ପରମ୍ପରାକୁ ଉଜ୍ଜୀବିତ କରିକି ତାକୁ ପ୍ରସାରିତ କରାହେଉଛି ତାହେଲେ ଅସୁବିଧା କେଉଁଠି ରହୁଛି? କିଛି ଅସୁବିଧା ନାହିଁ, ଏମାନେ ଅଯଥା ଆତଙ୍କିତ ହେଉଛନ୍ତି। ଯେହେତୁ ତାଙ୍କ ପାଖରେ ଏଜେଣ୍ଡା ନାହିଁ, ଏମାନେ ଏଇ ଏଜେଣ୍ଡାକୁ ଧରିଲେ। ମନେଥିବ ଆର୍ଥର ଯେତେବେଳେ ଆସିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ସେ ଦିଲ୍ଲୀରେ ରାଇଟିଂ ସେବା, ଭୀଷଣ ରାଇଟିଂ ସେବା। ଏଠି G20 ବେଳେ ମଧ୍ୟ କିଛି ପ୍ଲାନ୍ ଚାଲିଛି ଯେ ପ୍ରକୃତରେ ଏଇ ଗୋଟେ କଣ୍ଟ୍ରୋଭର୍ସି ଭିତରକୁ ଦେଶକୁ ନେଇଯିବା। ସେ ଭାରତ ଯଦି ସମ୍ବିଧାନରେ ଲେଖା ହେଲା ଇଣ୍ଡିଆ ଦାଟ୍ ଇଜ୍ ଭାରତ, ତେବେ ସେମାନଙ୍କୁ ବୁଝିବା ପାଇଁ ଭାରତବର୍ଷର ପ୍ରତି ଲୋକ ଜାଣିଛନ୍ତି ଆମେ ଭାରତୀୟ। ଭାରତ ଭାରତ ହେଉଛି ସବୁଠୁ ପ୍ରାଚୀନ ନାଁ। ଯେତେବେଳେ ମୋଗଲମାନେ ଆସିଲେ ସେମାନଙ୍କୁ ହିନ୍ଦୁ ଶବ୍ଦ ବ୍ୟବହାର କଲେ, ହିନ୍ଦୁସ୍ତାନ କଲେ। କାହିଁକି ନା କୁରାନରେ ଅଛି, ପ୍ରଫେଟ୍ ମହମ୍ମଦ କହିଛନ୍ତି, ହିନ୍ସେ ରବାନୀ କି ଖୁସବୁ ଆତି ହେ। ତାର ଅର୍ଥ ହେଉଛି ପୂର୍ବ ଦେଶରେ ହିନ୍ଦ, ହିନ୍ଦୁ ରବାନୀ ଈଶ୍ୱର ଭଗବାନଙ୍କର ବାସନା ଆସୁଛି, ସଙ୍କେତ ଆସୁଛି। ତେଣୁ ସେ ଯେଉଁ ହିନ୍ଦ ଶବ୍ଦ ବ୍ୟବହାର କଲେ, ତାପରେ ମୋଗଲ ଆକ୍ରାନ୍ତମାନେ ହିନ୍ଦ କଲେ ଏବଂ ହିନ୍ଦୁସ୍ତାନ ହେଲା। ଏ ଆମେ କହିପାରିବା କି କେବଳ ମୋଦିଙ୍କୁ ବିରୋଧ କରିବା ପାଇଁ ଇଏ ଗୋଟେ ପୂର୍ବ ଯୋଜନା ବୋଲି? ନିଶ୍ଚିତ ଭାବରେ ଏହାକୁ ଆରମ୍ଭ କଲେ ଜୟରାମ ରମେଶ। ଅଲ୍ ଦ ପଲିଟିକାଲ ପାର୍ଟିଜ୍ ଇନକ୍ଲୁଡେଡ୍ ଇନ୍ IADIA ସମସ୍ତେ କହିଲେ ଭାରତ ଦେଶ ନାଁ ବଦଳିଲେ, ଦେଶ ନାଁ ବଦଳିଲେ। ଦେଶ ନାଁ କେଉଁଠୁ ବଦଳିଲା? ମୁଁ ନିଜେ ଦୁଇଥର ଯାଇଛି ପ୍ରଧାନମନ୍ତ୍ରୀଙ୍କ ସହିତ, ଯେତେବେଳେ ଯାଇଛି ଇନଭାଇଟ୍ କରାଯାଏ ଯେଉଁ ଇଣ୍ଡିଆ ଗ୍ରୁପ୍ ଯାଇଥାନ୍ତି ପ୍ରଧାନମନ୍ତ୍ରୀମାନଙ୍କ ସହିତ, ତାଙ୍କୁ ତାଙ୍କ ଦେଶର ଯଦି ଲୋକମାନେ ଆମକୁ ଇନଭାଇଟ୍ କରନ୍ତି, ଟି ପାର୍ଟିକୁ ଡାକନ୍ତୁ ବା ନୈଶ ଭୋଜିକି ଡାକନ୍ତୁ, ସେଠି ଲେଖା ହେଇଥାଏ ଇଣ୍ଡିଆ ଆଉ ଇଣ୍ଡିଆନ ଏମ୍ବାସି ଲେଖିଥାଏ ଭାରତୀୟ ଗଣରାଜ୍ୟ, ଭାରତୀୟ ଗଣରାଜ୍ୟ। ଆମର ଯେଉଁ ରିଜର୍ଭ ବ୍ୟାଙ୍କ ଯେଉଁ ଟଙ୍କା ଆମର ଆସୁଛି ସେଥିରେ ସ୍ପଷ୍ଟ ଭାବେ ଲେଖା ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତେଣୁ ଦୁଇଟା ଯାକ ବି ସେଥିରେ ଅଛି। ତେଣୁ ଗୋଟେ କଥା ହେଉଛି ଭାରତ ନେଇ ନାଁ ନେଇକି କଣ୍ଟ୍ରୋଭର୍ସି କରିବା, ଯେହେତୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସାରା ବିଶ୍ୱରେ ତାଙ୍କର ସୁନାମ ରହିଛି, ଭାରତର କୂଟନୀତିକୁ ବଦଳାଇ ଦେଇଛନ୍ତି, ଭାରତକୁ ଗୋଟେ ବିକଶିତ ରାଷ୍ଟ୍ର ଆଡ଼କୁ ନେଇଯାଉଛନ୍ତି, ସେ ବାରମ୍ବାର କହୁଛନ୍ତି ଭାରତ ବିଶ୍ୱଗୁରୁ ହେବ, ଏବଂ ତା କାର୍ଯ୍ୟକ୍ରମକୁ ଯଦି ରିଭ୍ୟୁ କରାଯାଏ ଆଖିରେ ପଟି ବାନ୍ଧି ସବୁ ଦଳର ଚଷମା ଖୋଲି, ତାହେଲେ ଆମେ ଦେଖିବା ଯେ ନରେନ୍ଦ୍ର ମୋଦି ଆସିଲା ପରେ ଆମର ବିଦେଶ ନୀତି କେମିତି ବଦଳି ଯାଇଛି, ସମ୍ପୂର୍ଣ୍ଣ ବଦଳି ଯାଇଛି। ତ ଏଇ ଯେଉଁ ସମ୍ମାନ ଆସୁଛି ନରେନ୍ଦ୍ର ମୋଦିଙ୍କୁ ଆସୁନି, ଭାରତବାସୀମାନଙ୍କ ପାଇଁ ଆସୁଛି। ତେଣୁ ଏବେ ଯେତେବେଳେ G20 ଗୋଟେ ଏଡ଼େ ବଡ଼ ସମ୍ମିଳନୀ ଭାରତବର୍ଷରେ ଦିଲ୍ଲୀରେ ହେଉଛି, ସେହି ସମୟରେ ଏ ଛୋଟିଆ କଥା ଗୋଟେ ନିମନ୍ତ୍ରଣ ପତ୍ରରୁ ରାଷ୍ଟ୍ରପତିଙ୍କର ବାହାର କରି ତାକୁ ପାର୍ଟି କରିବା, ହାଲା କରିବାର କିଛି ଆବଶ୍ୟକତା ନାହିଁ। କାହିଁକି ଏଇପାଇଁ ଆବଶ୍ୟକତା ଅଛି, ସେ ଭାବୁଛନ୍ତି ଆତଙ୍କିତ ଯେ ଇଣ୍ଡିଆ ନା ପଛକୁ ପଡ଼ିଯିବ, ଭାରତ ଆଗକୁ ଆସିଯିବ। ଠିକ୍ ଅଛି, ଆମେ ଭାରତବର୍ଷରେ ଥିଲାବେଳେ ଆମେ ବିରୋଧୀ ଦଳ ଅଛି, ବିରୋଧ କରିବୁ, ଏଥିରେ କିଛି ସନ୍ଦେହ ନାହିଁ, ଏଥିରେ ମଧ୍ୟ ଦ୍ୱିମତ ହେବାର ନାହିଁ। କିନ୍ତୁ ଯେତେବେଳେ ରାଷ୍ଟ୍ର କଥା ଆସେ, ବିଦେଶ ନୀତି କଥା ଆସେ, ବିଦେଶ ନୀତି ମୁଁ ଦେଖିଛି ଯେତେବେଳେ ପାର୍ଲିଆମେଣ୍ଟରେ ବି ଆଲୋଚନା ହୁଏ ବିଦେଶ ନୀତି ଉପରେ, ଅଟଳ ବିହାରୀ ବାଜପେୟୀ ଥାନ୍ତି ବିରୋଧୀ ଦଳ ନେତା, ସେ କିନ୍ତୁ ଏ ବିଦେଶ ନୀତିରେ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରନ୍ତି ନିଃସନ୍ଦେହରେ। ଏବେ କାହିଁକି ସେଇଟା ଗୋଟେ ପରିବର୍ତ୍ତନ ଦେଖାଦେଇଛି ଯେ ସବୁଥିରେ ଆମେ ବିରୋଧ କରିବା ଏବଂ ବିଦେଶ ନୀତିରେ ବିରୋଧ କରିବା, ଏଇ ଯେଉଁ ନୀତିଟା କାହିଁକି ଆସିଛି, ଆପଣ ଆପଣଙ୍କର ମତ କ'ଣ ଆପଣ ଆମେ ଜାଣିବାକୁ ଚାହିଁବା? ନରସିଂହ ରାଓଙ୍କ ସମୟରେ ଅଟଳ ବିହାରୀ ବାଜପେୟୀଙ୍କୁ UN ପଠାଇଥିଲେ, ନରସିଂହ ରାଓ ସମ୍ମାନ ରହୁଥିଲେ ଏବଂ ସେ ହିନ୍ଦୀରେ ପ୍ରଥମେ ୟୁନାଇଟେଡ୍ ନେସନରେ ହିନ୍ଦୀରେ ଭାଷଣ ଦେଲେ। ତ କଥା ହେଉଛି ବିରୋଧୀ ଦଳର ସବୁ ଗୋଟେ ସରକାର ସହିତ ସେମାନେ ଉଭୟ ଇଲେକ୍ଟେଡ୍ ବାଇ ଦ ପିପୁଲ, ରାଷ୍ଟ୍ରର ହିତ ଦେଖିବେ, ରାଷ୍ଟ୍ରର ସମ୍ମାନ ଜଗିବେ। ବିଶ୍ୱରେ ଆଉ କେଉଁ ରାଷ୍ଟ୍ରରେ ବିରୋଧୀ ଦଳ ଦେଖିବ ନାହିଁ ଯେ ଇଣ୍ଟରନ୍ୟାସନାଲ ଇସ୍ୟୁରେ, ନ୍ୟାସନାଲ ଇସ୍ୟୁରେ ବିଭିନ୍ନ ଭିନ୍ନ ମତ। କିନ୍ତୁ ଆମର ଭାରତବର୍ଷରେ ଆମେ ଭାବୁଛୁ ବିରୋଧ କରିବା ହିଁ କେବଳ ଆମର ଧର୍ମ। ବିରୋଧ ଗୋଟେ କନଷ୍ଟ୍ରକ୍ଟିଭ୍ ୱେରେ ହଉ, କିଏ ମନା କଲା? ତମେ ଯଦି ଯେଉଁଟା ଦେଶ ବିରୁଦ୍ଧରେ ଯାଉଛି, ଦେଶ ହିତରେ ଯାଉନି, ଲୋକଙ୍କ ବିରୁଦ୍ଧରେ ଯାଉଛି ଯେଉଁ ପଲିସି, ତାକୁ ବିରୋଧ କର। ତେଣୁ ଏଠି ଭାରତ ଆଉ ବନାମ ଇଣ୍ଡିଆ ଇଏ ମ୍ୟାଚ୍ ଖେଳିବାର ଆବଶ୍ୟକତା ନାହିଁ। ସେଇ କଥା ଯେତେବେଳେ ଆସେ, ଧରନ୍ତୁ ଆମର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କି ଆମେ କହୁଛେ ବିଶ୍ୱଗୁରୁ ସେ କାଳେ ହେଇଯିବେ, ଆମେ ବିରୋଧ କରିବା କି କ'ଣ କଥା? ଏ ବିଶ୍ୱଗୁରୁ ହେବା ପାଇଁ ହେଲେ ବା ଏଇ ଜାଗାରେ ଆସି ପହଞ୍ଚିବା ପାଇଁ ହେଲେ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ବିଶ୍ୱରେ ଏମିତି ଗୋଟେ ନାଁ କରିନାହାନ୍ତି, କେତେଟା ବହୁତ ରାଷ୍ଟ୍ର ବର୍ତ୍ତମାନ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ ଆମ ପ୍ରଧାନମନ୍ତ୍ରୀ କରିଛନ୍ତି ବା ଭାରତବର୍ଷକୁ କରିଛନ୍ତି। ଭାରତ ବର୍ତ୍ତମାନ ରପ୍ତାନୀ ଆରମ୍ଭ କଲା ବା ଇଏ କଲା, ସେକୁ ଏକୁ ହିଁ କ'ଣ ପ୍ରତିହତ କରିବା ପାଇଁ ବିରୋଧୀ ଦଳମାନେ ଏମିତି ବିରୋଧ କରୁଛନ୍ତି? ନାଇଁ,
ମୋଦି ବିଶ୍ୱଗୁରୁ ହେବାକୁ ଚାହୁଁନାହାନ୍ତି, ଭାରତ ବିଶ୍ୱଗୁରୁ ହେବ। ତ ଏଠି ବିରୋଧୀ ଦଳ ମାନେ ଧରି ନେଇଛନ୍ତି ଯେହେତୁ ମୋଦି ନେତୃତ୍ୱ ନେଉଛନ୍ତି, ବହୁତ ସୁନାମ ସେ ପାଇଲେଣି ବିଦେଶରେ, ତେଣୁ ମୋଦିଙ୍କୁ ଆଟାକ୍ କଲେ ସେ ତାଙ୍କ ପଲିଟିକାଲ ଅପୋନେଣ୍ଟ, ସେ ମୋଦିଙ୍କୁ ଆଟାକ୍ କରୁ କରୁ ଦେଶକୁ ଆଟାକ୍ କରିଦେଉଛନ୍ତି, ଦେଶ ସ୍ୱାର୍ଥକୁ ଆଟାକ୍ କରିଦେଉଛନ୍ତି। ଯେଉଁଥିପାଇଁ କୌଣସି ଲୋକ ଏବେ ଯେଉଁ ଓପିନିଅନ୍ ପୋଲ୍ ସବୁ ହେଇଗଲାଣି, ସେ ଓପିନିଅନ୍ ପୋଲ୍ରେ ସମସ୍ତେ କହୁଛନ୍ତି ଭାରତ ନାଁ ହେଇଛି ଠିକ୍, ଭାରତ ନାଁକୁ ସମର୍ଥନ କରୁଛନ୍ତି। ତେଣୁ ମୁଁ ବୁଝିପାରୁନି ବିରୋଧୀ ଦଳ କାହିଁ ବୁଝୁଛି, ବୁଝିକି କାହିଁ ଅବୁଝା ହେଉଛି। ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ମୁଥୁ ଷ୍ଟାଲିନ୍ଙ୍କ ପୁଅ ଉଦୟ କହିଦେଲେ ଯେ ସନାତନ ଧର୍ମ ହେଉଛି ମଶା ଆଉ କୋଭିଡ୍ ଆଉ ଡେଙ୍ଗୁ ୟା ସହିତ ସମାନ, ତାକୁ ହଟାଅ ନିର୍ମୂଳ କର, ଏଇଟା ଭାରତ ସମ୍ବିଧାନ ବିରୋଧୀ କଥା। ୟାକୁ କେବେ କୌଣସି ଏଇ ଯେଉଁ INDIA ଗ୍ରୁପ୍ କିଏ ବିରୋଧ କଲେଣି? ସାରା ଦେଶରେ ବିରୋଧ ନାହିଁ, ମମତା ବିରୋଧ କରିଛନ୍ତି ନାହିଁ, ମମତା କହିଛନ୍ତି କହିବା ଉଚିତ ନୁହଁ, କିନ୍ତୁ କଂଗ୍ରେସ କହିଛି, ଅନ୍ୟମାନେ କହିଛନ୍ତି କହିନାହାନ୍ତି। ତେଣୁ ଏଠି କଥା ହେଉଛି ଯେ ମୁଖ୍ୟ ବିରୋଧୀ ଦଳ ଯେଉଁ କଂଗ୍ରେସ, ସେ ଗୋଟେ ତା ସ୍ଥିତି ଆଉ ଷ୍ଟାଣ୍ଡ କ୍ଲିୟର କରିବା ଦରକାର। INDIA ବିରୋଧୀ ଦଳ କାହିଁକି ଚିନ୍ତା କଲା INDIA ସବୁଥିରେ ଡଟ୍ ଦେଇକରି ଇଣ୍ଡିଆକୁ ନାଁକୁ ବ୍ୟବହାର କରିବା ପାଇଁ କାହିଁକି ଚିନ୍ତା କଲା? ଆପଣଙ୍କ କେତେ ମତ କ'ଣ? ନା ଆଗେ ତ ଡଟ୍ ଦେଇନଥିଲେ ଇଣ୍ଡିଆ ହେଇଥିଲା, ତାପରେ ଯେତେବେଳେ ବିଭିନ୍ନ କ୍ୱାର୍ଟରରୁ ବିରୋଧ ଗଲା ସେ INDIA କଲେ। ଏହାର କରିବାର ଉଦ୍ଦେଶ୍ୟ ହେଉଛି ନରେନ୍ଦ୍ର ମୋଦି କାହାକୁ କ୍ୟାପିଟାଲ କରୁଛନ୍ତି, ସେ କ୍ୟାପିଟାଲ କରୁଛନ୍ତି 140 crore ଲୋକଙ୍କୁ ଏବଂ ଭାରତକୁ, ଭାରତର ସଂସ୍କୃତିକୁ, ଭାରତର ସ୍ୱାଭିମାନକୁ। ତେଣୁ ସେ କହିଲେ ଯେ ଆମେ ଇଣ୍ଡିଆ ନାଁ ନେଇକି ସେ ନାଁ ଇଣ୍ଡିଆ ନାଁ ବହୁତ ବ୍ୟବହାର କରୁଛନ୍ତି, କେନ୍ଦ୍ର ସରକାର ବହୁତ ସ୍କିମ୍ରେ ଇଣ୍ଡିଆ ଅଛି, ତେଣୁ ଆମେ ଇଣ୍ଡିଆ ନାଁଟାକୁ ହାଇଜାକ୍ କରିବାକୁ ପଡ଼ିବ, ତାକୁ ଆମେ ଯେଉଁ ଫର୍ମାଟ୍ରେ କରୁ ଯେମିତି କରୁ ତା ଆବ୍ରିଭେସନ୍ ଯାହା କରୁ, ତେଣୁ ଇଣ୍ଡିଆ INDIA ଇଏ କଲେ। ତେଣୁ ସେଥିପାଇଁ INDIA କଲାପରେ ମୁଁ ଭାବୁଛି ଏବେ ଯେଉଁ ଭାରତ ଯେଉଁ ନିମନ୍ତ୍ରଣ ପତ୍ର ଆମର ମହାମହିମ ଦେଇଛନ୍ତି, BJP ଯେଉଁ ଥିଙ୍କ୍ ଟ୍ୟାଙ୍କ ଅଛି ସେମାନେ କହୁଥିଲେ ଯେ ଏଥର ଲେଖାଯାଉ ଭାରତ, ତାମାନେ ଇଏ ମୋଦିଙ୍କୁ ଗୋଟେ ମୌକା ଦେଇଛନ୍ତି ଯେ ତମେ ଇଣ୍ଡିଆକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲ, ଆମେ ତୁମକୁ ସୁଯୋଗ ଦେଲୁ ଯେ ତମେ ଏଇଠି ପରିବର୍ତ୍ତନ କରିଦେଇପାରିବ, ଏହା ନୁହେଁ କି? ଏହା ଏକଦମ 100% କରେକ୍ଟ। ସେ ଜାଣି ଜାଣିକିରି ବିରୋଧୀ ଦଳ ମୋଦିଙ୍କୁ ଗାଳି ଦେବା ଦ୍ୱାରା ଯେତେ ଯେତେ ଥର ମୋଦିଙ୍କୁ ଗାଳି ଦେଇଛନ୍ତି, ନିଚ୍ କହିଛନ୍ତି, ମୌତ କା ସୌଦାଗର କହିଛନ୍ତି, ଯାହା ଯାହା କହିଛନ୍ତି, ଚୌକିଦାର ଚୋର କହିଛନ୍ତି, ଏମାନେ କେମିତି ବୁଝିପାରୁନାହାନ୍ତି, ଦେଶ ଲୋକ କେହି ଗ୍ରହଣ କରୁନାହାନ୍ତି। ଏଠି ଗୋଟେ ଉଦାହରଣ ମୁଁ ଦେବି, ଯେତେବେଳେ ଡିମନିଟାଇଜେସନ ହେଲା ସେ କହିଲେ ଏଥର ମୋଦି ସଫା ହେଇଗଲେ, ମୋଦି ଆତ୍ମହତ୍ୟା କରିବେ। ସେ ତ କହିଥିଲେ ଗୋଟେ ମିଟିଂରେ ଯଦି ମୁଁ ଡିମନିଟାଇଜେସନ ସବୁ ପଇସା ଫେରି ନ ଆସେ ମୁଁ ଆତ୍ମହତ୍ୟା କରିବି, ଏମାନେ ଅପେକ୍ଷା କରିଥିଲେ ମୋଦି କେବେ କେଉଁଠି ଆତ୍ମହତ୍ୟା କରିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ଭୋଟ ହେଲା ମୋଦି ଜିତିଲେ ଏବଂ 99% ଅର୍ଥ ବି ଫେରି ଆସିଲା। ସିଏ କେଉଁ ବ୍ୟାକ୍ଗ୍ରାଉଣ୍ଡରେ ହେଇଥିଲା ତା ଲୋକମାନେ ଜାଣିଛନ୍ତି, ଦେଶ ଭିତରୁ କେତେ ଟଙ୍କା ଆସୁଥିଲା ପାକିସ୍ତାନରୁ ଏବଂ ଅନ୍ୟାନ୍ୟ ଦେଶରୁ, ସେ ଧରା ପଡ଼ିଲା। ତାପରେ ଯେତେବେଳେ ସେ 370 ଧାରା ଉଚ୍ଛେଦ କଲେ ସେତେବେଳେ ସମସ୍ତେ କହିଲେ ଏଥର ମୋଦି ଗଲେ, 370 ଧାରା ଉଠିଲା ମୋଦି ଯିବେ, ମୋଦି ଯାଉନାହାନ୍ତି, ମୋଦି ଗଲେ ନାହିଁ ଏବଂ ଦେଶରେ ବିପ୍ଳବ ହେଲା ନାହିଁ ଏବଂ କାଶ୍ମୀରବାସୀ ପୁରା ଶାନ୍ତ, କାଶ୍ମୀରବାସୀକୁ ଗ୍ରହଣ କରିଦେଲେ। ଏବେ ଯେଉଁ ଚାଲିଛି ବର୍ତ୍ତମାନ କାଲିର ସମ୍ବାଦ, ଆଜାଦ କାଶ୍ମୀରରେ ଭାରତର ପତାକା ଉଡ଼େଇ ଲକ୍ଷ ଲକ୍ଷ ଲୋକ ସେମାନେ ସପୋର୍ଟ ନେଉଛନ୍ତି, ଆମେ ଭାରତ ଗଣରାଜ୍ୟର ସଦସ୍ୟ, ଆମ ଅଭିନ୍ନ ଅଙ୍ଗ, ଆମେ ଭାରତ ସମ୍ବିଧାନକୁ ମାନିବୁ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଉ ଗୋଟେ କଥା ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଏଠି ଏ ବିରୋଧୀ ଦଳ ବିରୋଧ କରିବେ, ତାଙ୍କୁ ବିରୋଧ କରିବେ, ଯାହା ବି ହେଲେ ଗଣତାନ୍ତ୍ରିକ ପଦ୍ଧତିରେ ମୋଦି ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ, ପାର୍ଲିଆମେଣ୍ଟ ଚାଲିବ ବୋଲି ଯେଉଁ 18-22 କହିଛନ୍ତି, ସେ ସମୟ ଭିତରେ କ'ଣ ଆଲୋଚନା ହେବ? ଏ ବିରୋଧୀ ଦଳକୁ ନିହାତି ଭାବେ ନୋଟିସ୍ ଦେବା କଥା ବି ଜଣାଇବା କଥା, ଏପର୍ଯ୍ୟନ୍ତ ଜଣାଉନାହାନ୍ତି। ଏଇଟା ଗୋଟେ କ'ଣ ଗୋଟେ ଆମ ଦେଶରେ ବା ପାରମ୍ପରିକ ନୀତିକି ଗୋଟେ କ୍ଷୁଣ୍ଣ ହେଉନି କି? ମୁଁ ଭାବୁଛି ଯେମିତି 370 ଧାରା ହଠାତ୍ ଉଠାଇଲେ କାହାକୁ ଜଣାଇ ନଥିଲେ, ଏଠି ଯେଉଁ ନୋଟିସ୍ ଦେଇଛନ୍ତି MP ମାନଙ୍କ ପାଖକୁ ଯାଇଛି, ଗଭର୍ଣ୍ଣମେଣ୍ଟ ବିଜନେସ୍ ଆମ ଆସେମ୍ବ୍ଲି ରେକର୍ଡ଼ ଦେଖିବା, ଆମ ଆସେମ୍ବ୍ଲିରେ ଯାଉଛି ଇଣ୍ଟିମେସନ, ତା ଦେହରେ ଲେଖା ହେଉଛି ଗଭର୍ଣ୍ଣମେଣ୍ଟ ବିଜନେସ୍। ତ କଥା ହେଉଛି ବହୁ ଜାଗାରେ ଲେଖାଯାଉଛି, ବହୁ ଜାଗାରେ ଲେଖା ହେଉନି, ଲେଖା ହେବା ଉଚିତ ଥିଲା। ଏବଂ ଯଦି ଲେଖିକି ଜଣାଇଦେବେ, ୟାଙ୍କର ଯଦି ଷ୍ଟ୍ରାଟେଜି ଥିବ କିଛି, G20 ମିଟିଂ ଚାଲିଛି, ମନେ କରାଯାଉ ସେ ଭାରତର ନାଁକୁ ବଦଳେଇ ଦେବେ ସମ୍ପୂର୍ଣ୍ଣ ଭାବରେ, ମନେ କରାଯାଉ POKକୁ ନେଇଯିବେ, POK ପାଖରେ ଏଇଟା 10 ଦିନର ସମରାଭ୍ୟାସ ଚାଲିଛି ଚାଇନା ବା ପାକିସ୍ତାନ ବର୍ଡ଼ରରେ,
ଏଠି ଜି ଟ୍ୱେଣ୍ଟି ସରିଗଲା ପରେ ସେ ସାଙ୍ଗେ ସାଙ୍ଗେ ହୁଏତ ପିଓକେ ନେଇଯାଇପାରନ୍ତି। ସେଇ କାରଣ କ'ଣ ଜିନପିଙ୍ଗ ଭାରତ ଆସୁନାହାନ୍ତି କି ଜି ଟ୍ୱେଣ୍ଟି ବୈଠକକୁ? ରୁଷିଆନ୍ ପ୍ରେସିଡେଣ୍ଟ ତ ଆଗରୁ କହିଥିଲେ ଆସିବେ ନାହିଁ ପୁଟିନ, କିନ୍ତୁ ଇଏ ଜିନପିଙ୍ଗ ଆସିବେ ବୋଲି ତାଙ୍କର ପାଇଁ ହୋଟେଲ ରିଜର୍ଭେସନ୍ ସରିଥିଲା, ହଠାତ୍ କାଟିଲେ କ୍ୟାନସଲ୍ କଲେ କାହିଁ? ଯେଉଁ 10 ଦିନିଆ ଯେଉଁ ଚାଲିଛି ସମରାଭ୍ୟାସ, ସେ ସମରାଭ୍ୟାସଟା ଏମିତି ଗୋଟେ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଅଛି, ଭାରତ ଆର୍ମି ମାତ୍ର 3 ଘଣ୍ଟା 2 ଘଣ୍ଟା ଲଢ଼େଇରେ ଦଖଲ କରିଯିବ ପିଓକେକୁ, ଆଉ ଲଢ଼େଇର ଆବଶ୍ୟକତା ନାହିଁ। ସେଠି ଲୋକମାନେ କହୁଛନ୍ତି ଗେଟ୍ ଖୋଲ ଆମେ ପଳେଇ ଆସିବୁ, ଭାରତର ପତାକା ଧରିକି ଯେଉଁ ପ୍ରକାର କାଲି ଉଚ୍ଛନ ହେଲେ, ଏଇଟା ପାକିସ୍ତାନ ଟିଭି ଦେଖେଇଛି, ଭାରତ ଟିଭି ଦେଖେଇଛି, ଯେ ଲୋକମାନେ କେମିତି ବ୍ୟଗ୍ର। ତାମାନେ ଆପଣ କହୁଛନ୍ତି ଯେ ଇଣ୍ଡିଆ ଆଉ ଭାରତବର୍ଷ ଗୋଟିଏ, ଭାରତ ଯଦି ନାଁ ଲେଖାଯାଏ ବା ତାକୁ ପ୍ରସାରିତ କରାଯାଏ ଭାରତ ବୋଲି, ତାହେଲେ କୌଣସି ଏଥିରେ ଅସୁବିଧା ନାହିଁ? ଭାରତ ନାଁ ତ ଆଗରୁ ଅଛି ସମ୍ବିଧାନର Article 1 ଅଛି, ଇଣ୍ଡିଆ ଦ୍ୟାଟ୍ ଇଜ୍ ଭାରତ। ଇଏ ଭାରତ ନାଁ ପାଇଁ ଏତେ ପ୍ରତିକ୍ରିୟାଶୀଳ କ'ଣ ପାଇଁ? କାହିଁକି କ'ଣ କହୁଛନ୍ତି ନା ଆତଙ୍କିତ ହୋଇଗଲେ ମୋଦି? ଏଇ ରାଜନୀତିରେ ତ ଲଢ଼େଇ ଚାଲିବ, ବାରମ୍ବାର ଭୋଟ ହେବ, ବାରମ୍ବାର ସରକାର ଆସିବ ଯିବ, ତ ସେଇଟା ତ ଇଲେକ୍ସନ୍ କଥା ପରେ। ତାମାନେ ଆପଣ କହୁଛନ୍ତି ଭାରତ ମାତା କି ଜୟ? ଭାରତ ମାତା କି ଜୟ।